Praise the Lord. Good evening. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ କିପରି ଅଛନ୍ତି? ଆଶା କରି ଆପଣମାନେ ଭଲରେ ଥିବେ ଏବଂ ଆଜି ଦିନଯାକର ସମସ୍ତ କାର୍ଯ୍ୟରେ ପ୍ରଭୁ ଆପଣମାନଙ୍କର ସହବର୍ତ୍ତୀ ହୋଇ ସବୁଥିରେ ସାହାଯ୍ୟ କରି ପୁନର୍ବାର ସୁନ୍ଦର ସନ୍ଧ୍ୟା ସମୟରେ ତାଙ୍କ ବାକ୍ୟ ପଢ଼ିବା ଏବଂ ଶୁଣିବା ପାଇଁ ସୁଯୋଗ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କ ମହାନ ନାମରେ ଗୌରବ ହେଉ। ପରମେଶ୍ୱରଙ୍କ ମନର ମତ ରାଜା ଦାଉଦ କୁହନ୍ତି, ଯେଉଁ ବ୍ୟକ୍ତି ଦିବାରାତ୍ର ତାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ତ ଆସନ୍ତୁ, ଆଜିର ସନ୍ଧ୍ୟାକାଳୀନ ବାକ୍ୟ ଅଧ୍ୟୟନକୁ ଯିବା। ଗୀତ ସଂହିତା 10 ଅଧ୍ୟାୟ। ହେ ସଦାପ୍ରଭୁ, ତୁମ୍ଭେ କାହିଁକି ଦୂରରେ ଠିଆ ହେଉଅଛ? ସଙ୍କଟ ସମୟରେ ତୁମ୍ଭେ କାହିଁକି ଆପଣଙ୍କୁ ଲୁଚାଉଅଛ? ଦୁଷ୍ଟର ଗର୍ବରେ ଦରିଦ୍ର ତପ୍ତ ଭାବରେ ତାଡ଼ିତ ହୁଏ। ସେମାନେ ଆପଣାମାନଙ୍କ କଳ୍ପିତ କୌଶଳରେ ଧରା ପଡ଼ନ୍ତୁ। କାରଣ ଦୁଷ୍ଟ ଆପଣା ମନବାଞ୍ଛା ବିଷୟରେ ଦର୍ପ କରେ, ଆଉ ଲୋଭୀ ସଦାପ୍ରଭୁଙ୍କୁ ତ୍ୟାଗ କରେ, ମଧ୍ୟ ତାହାଙ୍କୁ ଅବଜ୍ଞା କରେ। ସେ ତା ଅନୁସନ୍ଧାନ କରିବେ ନାହିଁ ବୋଲି ଦୁଷ୍ଟ ଆପଣା ମୁଖର ଅହଙ୍କାରରେ କହେ, ପରମେଶ୍ୱର ନାହାନ୍ତି। ଏହା ତାହାର ସକଳ ଚିନ୍ତାର ସାର। ତାହାର ସମସ୍ତ ଗତି ସର୍ବଦା ଦୃଢ଼। ତୁମ୍ଭର ଶାସନ ତାହାର ଦୃଷ୍ଟିରୁ ଅତି ଊର୍ଦ୍ଧ୍ୱବର୍ତ୍ତୀ। ସେ ଆପଣାର ସମସ୍ତ ବିପକ୍ଷ ପ୍ରତି ଫୁତ୍କାର କରେ। ସେ ଆପଣା ମନେ ମନେ କହେ, ମୁଁ ଘୁଞ୍ଚାଯିବି ନାହିଁ, ପୁରୁଷାନୁକ୍ରମେ ମୁଁ ବିପଦଗ୍ରସ୍ତ ନହେବି। ତାହାର ମୁଖ ଅଭିଶାପ ଓ ଛଳନା ଓ ଉପଦ୍ରବରେ ପରିପୂର୍ଣ୍ଣ। ତାହାର ଜିହ୍ୱା ତଳେ ଅନିଷ୍ଟ ଓ ଅଧର୍ମ ଥାଏ। ସେ ଗ୍ରାମର ଗୁପ୍ତ ସ୍ଥାନରେ ବସେ। ସେ ଆବୃତ ସ୍ଥାନର ନିର୍ଦ୍ଦୋଷକୁ ହତ୍ୟା କରେ। ସେ ଅସହାୟ ଲୋକର ପ୍ରତିକୂଳରେ ତାର ଚକ୍ଷୁ ଗୋପନରେ ଥାଏ। ଯେପରି ସିଂହ ଆପଣା ଗହ୍ୱରରେ, ସେହିପରି ସେ ଆବୃତ ସ୍ଥାନରେ ଛକି ବସେ। ସେ ଦରିଦ୍ରକୁ ଧରିବା ପାଇଁ ଛକି ବସେ। ସେ ଦରିଦ୍ରକୁ ଧରି ଆପଣା ଜାଲରେ ଟାଣେ। ସେ ଛକି ବସେ, ସେ ନଇଁ ପଡ଼େ। ତହୁଁ ଅସହାୟ ଲୋକେ ତାହାର ବଳିଷ୍ଠମାନଙ୍କ ଦ୍ୱାରା ପତିତ ହୁଅନ୍ତି। ସେ ଆପଣା ମନେ ମନେ କହେ, ପରମେଶ୍ୱର ପାସୋରି ଯାଇଅଛନ୍ତି, ସେ ଆପଣା ମୁଖ ଲୁଚାନ୍ତି, ସେ କେବେ ତାହା ଦେଖିବେ ନାହିଁ। ହେ ସଦାପ୍ରଭୁ, ଉଠ। ହେ ପରମେଶ୍ୱର, ଆପଣା ହସ୍ତ ଉଠାଅ। ଦୁଃଖୀମାନଙ୍କୁ ପାସୋର ନାହିଁ। ଦୁଷ୍ଟ ଲୋକ କାହିଁକି ପରମେଶ୍ୱରଙ୍କୁ ଅବଜ୍ଞା କରେ ଓ ତୁମ୍ଭେ ଅନୁସନ୍ଧାନ କରିବ ନାହିଁ ବୋଲି ସେ ଆପଣା ମନେ ମନେ କହେ? ତୁମ୍ଭେ ତାହା ଦେଖିଅଛ, କାରଣ ତୁମ୍ଭେ ହସ୍ତକ୍ଷେପ କରିବା ପାଇଁ ଉପଦ୍ରବ ଓ ଦେଶ ପ୍ରତି ଦୃଷ୍ଟି କରୁଅଛ। ଅସହାୟ ଲୋକ ଆପଣାକୁ ତୁମ୍ଭଠାରେ ସମର୍ପଣ କରେ। ତୁମ୍ଭେ ପିତୃହୀନର ସହାୟ ହୋଇଅଛ। ତୁମ୍ଭେ ଦୁଷ୍ଟର ବାହୁ ଭାଙ୍ଗି ଦିଅ, ଆଉ ତୁମ୍ଭେ ମନ୍ଦ ଲୋକର କୌଣସି ଦୁଷ୍ଟତା ନ ପାଇବା ପର୍ଯ୍ୟନ୍ତ ତା ଅନୁସନ୍ଧାନ କର। ସଦାପ୍ରଭୁ ଅନନ୍ତକାଳ ରାଜା ଅଟନ୍ତି। ଅନ୍ୟ ଦେଶୀୟମାନେ ତାହାଙ୍କ ଦେଶରୁ ଲୁପ୍ତ ହୋଇଅଛନ୍ତି। ହେ ସଦାପ୍ରଭୁ, ତୁମ୍ଭେ ନମ୍ର ଲୋକମାନଙ୍କର ବାଞ୍ଛା ଶୁଣିଅଛ। ତୁମ୍ଭେ ସେମାନଙ୍କର ଅନ୍ତଃକରଣ ପ୍ରସ୍ତୁତ କରିବ। ତୁମ୍ଭେ ଶୁଣିବା ପାଇଁ ଆପଣା କର୍ଣ୍ଣ ଡେରିବ। ପିତୃହୀନ ଓ ଉପଦ୍ରବଗ୍ରସ୍ତ ଲୋକଙ୍କର ବିଚାର କରିବ। ତହିଁରେ ମୃତ୍ତିକାଜାତ ମନୁଷ୍ୟ ଆଉ ଭୟଙ୍କର ହୋଇ ପାରିବ ନାହିଁ। ଏହି ସନ୍ଧ୍ୟାକାଳୀନ ବାକ୍ୟ ଅଧ୍ୟୟନ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ରାତ୍ରି କାଳର ସମସ୍ତ ଭାର ନିଅନ୍ତୁ, ଉତ୍ତମ ନିଦ୍ରା ଦିଅନ୍ତୁ। ଅନ୍ଧକାରର ସମସ୍ତ ମନ୍ଦ ଶକ୍ତିଠାରୁ ଆପଣଙ୍କୁ, ଆପଣଙ୍କ ପରିବାର ସଦସ୍ୟଙ୍କୁ, ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ ଏବଂ ଆସନ୍ତାକାଲିର ସୁନ୍ଦର ସକାଳ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ଆମେନ୍। Good night, all of you.